ଜୁହାର ଆଜ୍ଞା, ଆଜି ଆମର୍ ଗାଁକେ ଆସିଛନ୍ ଗୋଟେ ବାହାକ ପାର୍ଟି। ଆଉ ସେମାନେ ତାଙ୍କର ଗୋଟେ ଅଲଗା ଉଦ୍ଦେଶ୍ୟ ନେଇକରି ଆଇଛନ୍। ସେମାନେ ଗୋଟେ ଆମର୍ ଗାଁକେ ଗୋଟେ ଶିକ୍ଷା ଦେବା ଲାଗି ଆଇଛନ୍। ତ ଆଜି ଆମେ ଜାଣମା କି ସେମାନେ ଆମର୍ ଗାଁକେ ଆସିକରି ଯେନ୍ ବାହାକଟା କରୁଛନ୍ ସେଥିରେ କାଁ ଶିକ୍ଷା ଦେବା ଲାଗି ଆସିଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କାଁଥି ଲାଗି ଇନିକି ଆଇଛନ୍ ଟିକେ କହିବେ। ମୋର ନାଁଟା ଶଙ୍କର ତାଣ୍ଡି, ଆଜ୍ଞା, ଡଙ୍ଗରପଡ଼ା ସମଲେଶରେ ସଞ୍ଚାର ଗ୍ରୁପ। ତ ବର୍ତ୍ତମାନ ମୁଁ ଯେନ୍ ଆଇଛେ ଆଜ୍ଞା, କେବଳ କିଶୋରୀ ସ୍ୱାସ୍ଥ୍ୟ ମେଳା ବାବଦ ନେଇକରି ଆଇଛେ। ଯେ ସଂସାରରେ ଯେନ୍ଟାକି ଦୁର୍ନୀତିଟା ବଢ଼ି ଚାଲିଛେ, ବାର ବାର ସରକାର ସଚେତନ କରୁଛନ୍, ଝିଅମାନେ ଭଲ ଶିକ୍ଷା ପାଇବେ, ଦୁଇ ଅକ୍ଷର ବୋଲବେ, ବାପା ମାଆର ସେବା କରିବେ, କଥା ମାନିକରି ଚଲବେ। ଦୀର୍ଘ ଅଠର କୋଡ଼ିଏ ବର୍ଷ ପରେ, ବାଇଶ ବର୍ଷ ପରେ ଆମେ ଯଦି ବାହା ଦେଲେ ସେ ଉତ୍ତମ ସନ୍ତାନ ପାଇବେ, ଉତ୍ତମ ସଂସାର ଗଢ଼ିବେ ବୋଲିକିରି ଏ ଉଦ୍ଦେଶ୍ୟ ନେଇକରି ମୁଇଁ ଆଇଛେ, ଏଇନିକି ପ୍ରୋଗ୍ରାମ ଦେଇଛେ। ଆଜ୍ଞା, ଯେନ୍ତାକି ଆଜ୍ଞା କହୁଥିଲେ କିଶୋରୀମାନଙ୍କର କେନ୍ତା ହିସାବରେ ଯତ୍ନ ନେବାର କଥା, ତାଙ୍କର ଛୁଆଠାରୁ ନେଇକରି ବିହା ହେଇକରି ପୁରା ମରବାର ତକ୍କେ ଯାଇକରି ସେମାନେ ଗୋଟେ ବୁଝେଇଛନ୍, ସଂକୀର୍ତ୍ତନ ମାଧ୍ୟମରେ ସେମାନେ ପୁରା ବୁଝେଇଛନ୍। ଆଉ ଭିଡ଼ିଓଟା ଆପଣମାନେ ଦେଖିପାରିବେ ଆଗକେ, ତ ନିହାତି ଭାବରେ ଆପଣମାନେ ଚେଷ୍ଟା କରୁନ୍ ସେ ଭିଡ଼ିଓକେ ଦେଖବାର ଲାଗି। ଯଦି ଆପଣମାନେ ଦେଖିବେ ବୋଲେ ବୁଝିପାରିବେ ଯେ ଗୋଟେ ଝିଅର କେନ୍ତା ହିସାବରେ ଯତ୍ନ ନେବାର କଥା ଆର୍ ନିଜର ହକ୍ ନିଜେ କେନ୍ତା ହିସାବରେ ପାଇପାରବାର କଥା। ନିହାତି ଭାବରେ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମୁ। ସେମାନେ ଗାଁ ଗାଁ ବୁଲିକରି ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛନ୍, ଗୋଟେ ସଚେତନ କରାଉଛନ୍ ସବୁ ଗାଁକେ ଯାଇକରି। ଆଜ୍ଞା, ଆପଣ କେନ୍ କେନ୍ ଗାଁକେ ଯାଇକରି ସଚେତନ କଲେନ ଆପଣଙ୍କେ, ଆଉ କେନ୍ କେନ୍ ଗାଁକେ ଯିବାର ଅଛି ତେଲ, ମାନେ କେନ୍ ଏରିଆକେ ଏଇଟା କରିଛନ୍? ଆଜି ମୁଁ ଯାଇଛି ଆଜ୍ଞା, ପ୍ରଥମ ଗଲି ତା ବୋଲି ଲିମ୍ପଡ଼ା, ତାପରେ ହଲଦି, ତାପରେ ପାତଲପଡ଼ା, ତାପରେ ପୁଡ଼ିଏସଡ଼ା, ବର୍ତ୍ତମାନ ଆଇଛି ଆମେ ଚୋଲଫପଡ଼ା, ଏବେ ଯିବି ଯମୁନା, ତାପରେ ଦନ୍ଦରା। ଆଜ୍ଞା, ମାନେ ମୁରିବାହାଲ ବ୍ଲକର ପୁରା ଏଇଟା କରୁଛନ୍? ହଁ, ମୁରିବାହାଲ ବ୍ଲକ 128ଟା ପ୍ରୋଗ୍ରାମ ଅଛି ଏଇଟା କିଶୋରୀମାନଙ୍କର। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ ପ୍ରୋଗ୍ରାମ କରୁଛନ୍, ଆପଣଙ୍କର ପ୍ରୋଗ୍ରାମ ଦେଖିକରି ବି ବହୁତ ଭଲ ଲାଗିଲା। ଆଜ୍ଞା, ଆପଣମାନେ ବି ଦେଖନ୍ ତାଙ୍କର ପ୍ରୋଗ୍ରାମଟା, ବାକି ଜିନିଷ ଯାହା ଦେଖନ୍ କି ନାଇଁ ଦେଖନ୍, ଏ ପ୍ରୋଗ୍ରାମକେ ଦେଖନ୍, ସେ ସଞ୍ଚାର ଆପଣଙ୍କୁ ଭଲ ଲାଗୁ କି ନାଇଁ ଲାଗୁ, କିନ୍ତୁ ଯେନ୍ ସଚେତନ କରିଛନ୍ ସେ ସଚେତନ କରବାର ଜିନିଷଟା ଆପଣମାନଙ୍କୁ ବହୁତ ଭଲ ଲାଗୁ। ସରକାର ସୁବିଧା ଦଉଛେ, ଝିଅ ମାନଙ୍କ ଅଗ୍ରଗତି କରିଛେ, ଆଜି ସେ ଝିଅ ମାନେ କିପରି ଉନ୍ନତି ହେବେ, ସିଏ ଆଇଏସ୍ କରୁଛେ, ସିଏ ଓଏସ୍ କରୁଛେ, ସିଏ କଲେକ୍ଟର ହଉଛେ, ସିଏ ବଡ ଝିଅ ମାନଙ୍କର ଲାଗି ଆଜି ସରକାର ପିଲାମାନଙ୍କୁ ତଳେ ରଖିଦେଲାନ, କେବଳ ଝିଅର ଉନ୍ନତି ଅଛେ। କିଶୋରୀ ଝିଅ ମାନେ ଆଜି ତୁମେ ସୁନ୍ଦର ଭାବରେ ଚିନ୍ତାଧାରା ଟିକେ ଲଗାଇ ଲଗେଇଛନ୍ ବାପା ଟିକେ।
আজি আমি 12 বছর ঝিও কে কিবা পুও কে বাহা করমা হ্যাঁ কেন যোগ্য না হই পারে নাই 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 সে শাশুকে চিনবা হ্যাঁ শ্বশুর কে চিনিবার বা বেশ গার ভদর চিনিবার বা হ্যাঁ নাই পারে নাই পারে তো তেনো আচ্ছা দীর্ঘ 20 বছর উদ্ধারু ওলে 20 বছর উদ্ধারে ঝিও বাহা দেব উত্তম বরে বহু যোগ্য হব শ্বশুরে কেতে বর্ষে বাহা করবে বা 20 21 22 25 30 35 40 সালে বি চলবা সরকার দৌছে প্রোগ্রাম দেবা 15 তারিখ রু নবীন সরকার সরকার সম্পর্ক হলদি আছে খটি চিগার ঝিও মানুষ না জানিছ তুই দুই পক্ষ গুলোকে উদ্ধার করছেন ঝিও মানে আজি বাপা মার গুলোকে পহলা উদ্ধার করছো 18 20 বছর বাপার সভা করছো ভাই বন্ধুর সভা কলে কার ভদ্র ব্যক্তির সভা কলে দীর্ঘ 20 বছর ধরে খটি দিবে সাত ঘর খটি গেলে সেন শাশুকে সভা করবে শ্বশুরকে সভা করবে এ চলপকা গাকে বাসি দেবে পাটনাগর মোর ঘর পাটনাগর জমি মোর আচ্ছা মোর স্বামী মোর মোর ছা পিলা মোর দেখবু তোরে ঝিও মানকে খটি গলে মা বাপাকে সাপোর্ট করছন হ্যাঁ নিজের শাশ শ্বশুর সাপোর্ট করছন সবেলে কাটি লাগে সেন দিও হবে দেবতা হবে সন্তান পাবে সেন বংশ বিস্তার করবে উদ্ধার করছন তো সেটি লাগে দুহিতা সবু ঝিও মানকে না দুহিতা মুন্ডা ভাজি Thank you.
ଆଜି ସଜେଇ କରି ଉଠେ ଦେ ବାବା ଗର୍ଭବସ୍ଥା ରେ ପ୍ରସବ ଟାଇମ ରେ ରକ୍ତ ହିନ ତର ପାଇ ଆଇରନ୍ ବଟିକା ଖୁଆଳ ନାହିଁ ପ୍ରସବ ବେଦନା ଭୟ ନାହିଁ ଦୁଃଖ ଯତ୍ନ ନା ଆସେ ସରକାର କଥା ବୋଲି ଚଲବାର ଜରୁରୀ ଆଉ ସବୁବେଳେ ଆମର ଯେତେ ଜୁଆନ ଝିଅ ମାନେ ଅଛ କିଶୋରୀ ଝିଅ ମାନେ ଆଶା ଦିଦି ଅଙ୍ଗନବାଡି କର୍ମୀ ଯାହାର ପକ୍ଷେ ସମ୍ବନ୍ଧ ରଖବାର ଜରୁରୀ ଜରୁରୀ ଅଛେ କେତେବେଳେ ଆମର ରକ୍ତର ଅଭାବ ଥିବା ଆମର ମାସିକର ଅଭାବ ଥିବା ଆମର ଘରେ ପଇସା କରୁନେ ଆଶା ଦିଦି ଅଙ୍ଗନବାଡି ଦିଦି ଆମକୁ ରାସ୍ତା ବତା ସ୍ୱାସ୍ଥ୍ୟ କେନ୍ଦ୍ର କେ ନେବେ ଯଦି ମୁଡ଼ି ବାହାରେ ନାଇଁ ହେଇପାରିଲା ଦରକାର ପଡ଼ିଲା କେବଳ ହେବେ ଆମର ଝିଅର ସୁରକ୍ଷିତ ମାଗଣାରେ ସବୁ ମିଳୁଛି କେବଳ ଝିଅ ମାନେ ଟିକେ କଣ୍ଟାକ୍ଟ କର ଆଉ ସରକାର କାଣ ଦଉଛେ ଏଇଟା ଉପରେ ଚିନ୍ତା କର ନିଜର ହକ ନିଜର ହକ ପାଇବାର ଲାଗି ଚିନ୍ତା କରୁଛି ତାପରେ ସ୍କୁଲ କେ ଯିବେ ଆମର ବାଧ୍ୟ ଆମର ମା ମାନେ ଆମର ପୁଅ କେ ବର୍ଷରୁ ଅଙ୍ଗନବାଡି ସେଣ୍ଟର ଛାଡ଼ବାର ଜରୁରୀ ଏତକି କହିକି ମୁଇଁ ବନ୍ଦ କରୁଛେ ଆଉ ଯହଟା କହିବାର ଲାଗିଲେ ଆସି କେବଳ ଘଟେ ଯେ ଆଉ ଏତକି କହିକିରି ଆସବାର ତ୍ୟାଗ କର।